ଜୟ ଜଗନ୍ନାଥ ସାଙ୍ଗମାନେ। ତ ସନ୍ଧ୍ୟାବେଳେ ଫ୍ରେଶ୍ ହେଇ ଫାଷ୍ଟ ଆଗେ ଗଲି ପ୍ରେୟାର କରିବା ପାଇଁ। ପ୍ରେୟାର ସରିଲା ପରେ ଆସିକି ବସିଗଲି ହନୁମାନ ଚାଳିଶା ବହି ପଢ଼ିବା ପାଇଁ, କାରଣ ହନୁମାନ ଚାଳିଶା ବହି ନ ପଢ଼ିଲେ ମୋତେ ତ ଡର ଲାଗେ। ରାତିରେ ବହୁତ ସ୍ୱପ୍ନ ଆସେ। ତ ସମସ୍ତେ ମୋତେ କୁହନ୍ତି ଯେ ତୁ ଗୋଟେ ଡରୁଆ। ତ ସେଥିପାଇଁ ହନୁମାନ ଚାଳିଶା ମୋତେ ନିହାତି ପଢ଼ିବା ଦରକାର। ହନୁମାନ ଚାଳିଶା ବହି ପଢ଼ା ସରିଗଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଲା, କାରଣ ସନ୍ଧ୍ୟା ବାଜିଲେ ମୋତେ ତ ବହୁତ ଜୋରସେ ଭୋକ ଲାଗେ। ତ ସେଥିପାଇଁ ମୁଁ ଲେସ୍ ଆଣିକି ରଖିଛି। ତ ମୁଁ ଲେସ୍ ଖାଇବା ଷ୍ଟାର୍ଟ କରିଦେଲି। ବାଜିଲେ ଚଟପଟା ଖାଇବା ମୋ ପାଖରେ ରଖେ, ଲେସ୍, କୁରକୁରି, କାରଣ ମୋର ନିହାତି ଦରକାର। ସନ୍ଧ୍ୟା ବାଜିଲେ ମୋତେ ବହୁତ ଜୋରସେ ଭୋକ ଲାଗେ। ଚାଲନ୍ତୁ, ଷ୍ଟଡି ଟେବୁଲ୍ ଆପଣମାନଙ୍କୁ ଦେଖେଇବି। ଏଥିରେ ପାଣି ଗ୍ଲାସ୍ ରଖିବା ପାଇଁ ଆଉ ସେପଟରୁ ତିନିଟା ପେନ୍ ରଖିବା ପାଇଁ, ବଡ଼ ମୋବାଇଲ୍ ରଖିବା ପାଇଁ ଏଥିରେ, ଆଉ ସେପଟର ଛୋଟ ମୋବାଇଲ୍ ରଖିବା ପାଇଁ। ଆଉ ଏଥିରେ ଆପଣ ଧରିକି ନେଇପାରିବେ। ଏଥିରେ ହାତ ଭରି ଆପଣ ଧରିକି ନେଇପାରିବେ। ତା ତଳେ ଅଛି ଆପଣଙ୍କର ଡ୍ରୟାର୍ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟ ଡ୍ରୟାର୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଅନଲାଇନ୍ରେ ମଗାନ୍ତୁ, ସପ୍ସିରେ, ଫ୍ଲିପକାର୍ଟରୁ, ମିଶୋରୁ ମଗାନ୍ତୁ। ଦେଖନ୍ତୁ, ଷ୍ଟଡି ଟେବୁଲ୍ ଭଲ ହେବ। ଏବେ ମୁଁ ବସିଗଲି ପଢ଼ିବା ପାଇଁ। ମୋର ଦୁଇଟି ବିଟିଏସ୍ ପେନ୍, ତାଳସାରୀ ମକର ମେଳାରେ ନେଇ ଆସିଥିଲି ଦୁଇଟି ବିଟିଏସ୍ ପେନ୍। ତ ସେଇଟାକୁ ବସିଗଲି ଗେଲ କରିବା ପାଇଁ ଦୁଇଟି ବିଟିଏସ୍ ପେନ୍କୁ। ତ ମୁଁ ଆଜି ପ୍ରଥମ ଥର ମୋ ବିଟିଏସ୍ ପେନ୍ରେ ବସିକି ଲେଖିବା ଷ୍ଟାର୍ଟ କରିଦେଲି, ନୋଟ୍ ଲେଖିବା ପାଇଁ, ନୋଟ୍ ଆଉ ମ୍ୟାଥ୍ କରିବା ପାଇଁ। ତ ଆପଣମାନେ ଜାଣିଥିବେ, ଇକୋନୋମିକ୍ସ ଅନର୍ସ ରଖିଲା ମାନେ ସବୁବେଳେ ମ୍ୟାଥ୍ କରେ ଟିକେ। ତ ନ କଲେ ହେବନି, ମ୍ୟାଥ୍ ଟିକେ ତ ପ୍ରାକ୍ଟିସ୍ କରିବା ଦରକାର ନିହାତି। ତ ସେଥିପାଇଁ ମୁଁ ବସିଗଲି ମ୍ୟାଥ୍ କରିବା ପାଇଁ, ମ୍ୟାଥ୍ ଆଉ ନୋଟ୍ ଲେଖିବା ପାଇଁ। ତ ଦେଖା ହେବ ଆଗ ବ୍ଲଗ୍ରେ ସାଙ୍ଗମାନେ। ଟାଟା।